ମିଷ୍ଟର ଟିମ୍ ଆଉ ତାଙ୍କର ପରିବାର ସମୁଦ୍ର କୂଳରେ ଆନନ୍ଦର ସହ ସମୟ ବିତାଉଥିଲେ। ଖେଳୁଥିବା ସମୟରେ ବଲ୍ଟି ଯାଇ ଘାସରେ ହଜିଗଲା। ଶ୍ରୀ ଟିମ୍ର ଛୋଟ ପୁଅ ବଲ୍ ଖୋଜିବାକୁ ଏକୁଟିଆ ହିଁ ପଳେଇଗଲା। ହଠାତ୍ ତାକୁ କେହି ସେଠୁ ଚୋରି କରି ନେଇଗଲେ। ତେବେ ତାଙ୍କ ପୁଅ ବହୁତ ସମୟ ଧରି ତାଙ୍କ ପାଖକୁ ଆସିଲାନି, ତ ସେମାନେ ତାଙ୍କୁ ଖୋଜିବାକୁ ଆରମ୍ଭ କଲେ। ସେଠାରେ ମେହୁଲ ନାମକ ବ୍ୟକ୍ତି ଥିଲେ। ସେ ଏହିସବୁ ହେଉଥିବା ଘଟଣା ଦେଖିଲେ। ସେ ମିଷ୍ଟର ଟିମ୍ଙ୍କ ପୁଅକୁ ଖୋଜିବାକୁ ମଧ୍ୟ ଆରମ୍ଭ କଲେ। ସେ ଏମିତି ଏକ ବ୍ୟକ୍ତିଙ୍କ ପାଖକୁ ଗଲେ। ସେ ଲୋକଟି କହିଲା, ମୁଁ ଏଠାରେ ସକାଳରୁ ଅଛି, ହେଲେ ମୁଁ ଏହି ବିଷୟରେ କିଛି ଜାଣିନାହିଁ। ମେହୁଲକୁ ଆଉ ଜଣେ ବ୍ୟକ୍ତି ଦେଖାଦେଲେ ଏବଂ ସେ କହୁଛନ୍ତି, ମୁଁ ଏବେ ହିଁ ଏଠାକୁ ଆସିଛି, ମୁଁ କିଛି ଜାଣିନାହିଁ। ମେହୁଲକୁ ଆଉ ଜଣେ ବ୍ୟକ୍ତି ଦେଖାଦେଉଛନ୍ତି ଏବଂ ସେ ମଧ୍ୟ କହୁଛନ୍ତି, ମୁଁ ସମୁଦ୍ର କୂଳକୁ ଏବେ ହିଁ ପହଞ୍ଚିଛି, ମୁଁ ଏହି ବିଷୟରେ କିଛି ଜାଣିନାହିଁ। ଏହି ତିନି ଜଣଙ୍କ ମଧ୍ୟରୁ ଶ୍ରୀ ଟିମ୍ର ପୁଅକୁ କେହି ଜଣେ ଅପହରଣ କରି ନେଇଛି। କ'ଣ ଆପଣ ଅନୁମାନ କରି କହିପାରିବେ ଏ କିଏ ହେଇଥିବ? ତ ସେହି ଚୋରଟି ଏହି ତିନି ଜଣଙ୍କ ମଧ୍ୟରୁ ହିଁ ଅଛି। ତ ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣଙ୍କର ଉତ୍ତରଟିକୁ ଆମକୁ କମେଣ୍ଟ କରି ଜଣାନ୍ତୁ।